ତୁଳସୀ ବୃକ୍ଷ ହେଉଛି ଗୋଟିଏ ପବିତ୍ର ବୃକ୍ଷ। ଏହି ବୃକ୍ଷରେ ଧାର୍ମିକ ଏବଂ ଔଷଧୀୟ ଗୁଣ ମଧ୍ୟ ଭରି ହୋଇ ରହିଛି। ତୁଳସୀ ବୃକ୍ଷରେ ଭଗବାନ ନାରାୟଣଙ୍କ ଓ ମାତା ଲକ୍ଷ୍ମୀଙ୍କ ବାସ କରିଥାନ୍ତି, ତେଣୁ ଏହା ଏକ ପୂଜନୀୟ ବୃକ୍ଷ ହୋଇଥାଏ। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ବୃକ୍ଷ ଘର ଅଗଣାରେ ଶୋଭା ପାଉଥାଏ। ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବା ସହ ଉଚିତ ବିଧିବିଧାନ ଭାବେ ପୂଜା କରିଲେ ଜୀବନରେ ସୁଖ ଏବଂ ଶାନ୍ତି ଆସିଥାଏ। ତେବେ ବନ୍ଧୁଗଣ, ଏହି ତୁଳସୀ ମାତା କିଏ ଅଟନ୍ତି, ଆଜି ସେହି ସମ୍ପର୍କରେ ଏହି ଭିଡ଼ିଓରେ ଜାଣିବା। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଆମେ ଯେଉଁ ତୁଳସୀ ବୃକ୍ଷକୁ ମାତା ରୂପେ ପୂଜା କରୁଛୁ, ତାହା ପୂର୍ବ ଜନ୍ମରେ ଏକ ମହିଳା ଥିଲେ, ଯାହାଙ୍କ ନାମ ଥିଲା ବୃନ୍ଦା। ତାଙ୍କ ଜନ୍ମ ରାକ୍ଷସ କୂଳରେ ହୋଇଥିଲା। ବୃନ୍ଦା ଛୋଟବେଳରୁ ଭଗବାନ ନାରାୟଣଙ୍କ ପୂଜା ପାଠ କରୁଥିଲେ। ବୃନ୍ଦା ବଡ଼ ହେବା ପରେ ତାଙ୍କ ବିବାହ ରାକ୍ଷସ କୂଳରେ ଦାନବ ରାଜା ଜଲନ୍ଧରଙ୍କ ସହିତ ହୋଇଥିଲା। ଜଲନ୍ଧର ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ। ବୃନ୍ଦା ଜଣେ ପତିବ୍ରତ ସ୍ତ୍ରୀ ଥିଲେ। ଏକଦା ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଜଲନ୍ଧର ଯୁଦ୍ଧକୁ ଯିବା ପୂର୍ବରୁ ବୃନ୍ଦା ତାଙ୍କୁ କହିଥିଲେ, ସ୍ୱାମୀ, ଆପଣ ଯୁଦ୍ଧରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କ ବିଜୟ ପାଇଁ ମୁଁ ପୂଜା ପାଠ କରୁଥିବି। ଆପଣ ଯୁଦ୍ଧରୁ ନ ଫେରିବା ପର୍ଯ୍ୟନ୍ତ ମୁଁ ମୋର ସଂକଳ୍ପ ଭାଙ୍ଗିବି ନାହିଁ। ବୃନ୍ଦାଙ୍କର ନିଜ ସ୍ୱାମୀ ପାଇଁ କରିଥିବା ନିଷ୍ଠା ବ୍ରତ କାରଣରୁ ଦେବତାମାନେ ମଧ୍ୟ ଜଲନ୍ଧରକୁ ହରାଇ ପାରିନଥିଲେ। ସବୁ ଦେବତା ହାରିବା ପରେ ଭଗବାନ ନାରାୟଣଙ୍କ ନିକଟକୁ ଯାଇ ଜଲନ୍ଧରଙ୍କୁ ହରାଇବାର ପ୍ରାର୍ଥନା କରିଥିଲେ। ତେବେ ଉତ୍ତରରେ ଭଗବାନ ବିଷ୍ଣୁ କହିଥିଲେ, ବୃନ୍ଦା ମୋର ପରମ ଭକ୍ତ ଅଟେ, ମୁଁ ତା ସହ ଛଳ କରିପାରିବି ନାହିଁ। ଦେବତାମାନଙ୍କ ପାଖରେ ଜଲନ୍ଧରକୁ ହରାଇବାର ଆଉ କୌଣସି ଉପାୟ ନଥିବାରୁ ଭଗବାନ ବିଷ୍ଣୁ ଜଲନ୍ଧରର ରୂପ ଧାରଣ କରିଥିଲେ। ତାପରେ ପ୍ରଭୁ ବୃନ୍ଦାର ଘରେ ଯାଇ ପହଞ୍ଚି ଯାଇଥିଲେ। ଯେତେବେଳେ ବୃନ୍ଦା ନିଜ ସ୍ୱାମୀ ଜଲନ୍ଧରକୁ ଦେଖିଲା, ସେ ନିଜର ବ୍ରତ ଭାଙ୍ଗିଦେଲା। ବୃନ୍ଦାର ସଂକଳ୍ପ ଭାଙ୍ଗିବା ମାତ୍ରେ ହିଁ ଯୁଦ୍ଧରେ ଦେବତାମାନେ ଜଲନ୍ଧରକୁ ମାରି ତାର ମୁଣ୍ଡକୁ ଫୋପାଡ଼ି ଦେଲେ, ଯେଉଁ ମୁଣ୍ଡ ଆସି ବୃନ୍ଦା ନିକଟରେ ପଡ଼ିଲା। ନିଜ ସ୍ୱାମୀର କଟା ମୁଣ୍ଡକୁ ଦେଖି ବୃନ୍ଦା ଆଶ୍ଚର୍ଯ୍ୟ ହୋଇଗଲା। ପାଖରେ ଜଲନ୍ଧର ରୂପରେ ଠିଆ ହୋଇଥିବା ବ୍ୟକ୍ତି କିଏ ପଚାରିବାରୁ ପ୍ରଭୁ ବିଷ୍ଣୁ ନିଜର ରୂପକୁ ଚାଲି ଆସିଲେ। ବୃନ୍ଦା ସବୁ ବୁଝି ସାରିବା ପରେ କ୍ରୋଧବଶତଃ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଏକ ପଥର କରିଦେଲେ। ଏହା ଶୁଣି ମାତା ଲକ୍ଷ୍ମୀ କ୍ରନ୍ଦନ କରିବା ଦେଖି ବୃନ୍ଦା ନିଜ ଅଭିଶାପ ଫେରାଇ ପ୍ରଭୁ ବିଷ୍ଣୁଙ୍କୁ ପଥରରୁ ପୁନଶ୍ଚ ଆଗ ପରି କରିଦେଲେ। ତାପରେ ବୃନ୍ଦା ନିଜ ସ୍ୱାମୀଙ୍କ ମୁଣ୍ଡ ନେଇ ସତୀ ହୋଇଗଲେ। ସେହି ପାଉଁଶରୁ ଏକ ବୃକ୍ଷ ବାହାରିଲା। ପ୍ରଭୁ ବିଷ୍ଣୁ ସେହି ବୃକ୍ଷର ନାମ ତୁଳସୀ ରଖିଥିଲେ। ଏଥିସହ ପ୍ରଭୁ ନିଜର ଏକ ଅବତାର ପଥର କରି ତାହାର ନାମ ଶାଲଗ୍ରାମ ରଖିଥିଲେ। ତୁଳସୀ ବୃକ୍ଷ ସହ ଶାଲଗ୍ରାମକୁ ଏକାଠି ରଖି ପୂଜା କରାଯିବ ବୋଲି ପ୍ରଭୁ ନାରାୟଣ କହିଥିଲେ। ଏଥିସହ ଭଗବାନ ବିଷ୍ଣୁ ବିନା ତୁଳସୀର ଭୋଗ ସ୍ୱୀକାର କରିବେ ନାହିଁ ବୋଲି କହିଥିଲେ। ସେବେଠାରୁ ତୁଳସୀ ମାତାର ପୂଜା ସମସ୍ତେ କରିବାକୁ ଲାଗିଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।